ବର୍ଷା ପାଗରେ ଚିକେନ୍ ଝୋଳ କେମିତି ନାଗିବ ଯେ ମୋ ଭାଇକୁ ମୁଁ ତୁରନ୍ତ ସୁନଗାଡ଼ି ଆଉ ଗୋଟେ ବ୍ୟାଗ୍ ଧରି ପଠାଇଦେଲି ଚିକେନ୍ ଦୋକାନକୁ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ଯେହେତୁ ଆଜି ଶୁକ୍ରବାର ଅଛି ନା। ଆଉ ଭାଇ ଆମର ସୁନ୍ଦର ସେ ଚିକେନ୍ ଗୁଡ଼ାକୁ କାଟି ଦେଇଦେଲେ। ଭାଇ ତୁରନ୍ତ ତାକୁ ଘରକୁ ନେଇ ଆସିଲା। ତାକୁ ଆମେ ବେସିନ୍ରେ ଭଲସେ ଧୋଇଦେଲୁ। ତାପରେ ଚିକେନ୍ରେ ମ୍ୟାରିନେସନ୍ ପାଇଁ ସବୁ ମସଲା ପକାଇଦେଲୁ। ଦେଖନ୍ତୁ, ଚିକେନ୍ ସେଟଅପ୍ କେମିତି ଆମର ରେଡ଼ି ଅଛି ଆଉ ଆଳୁ ଆମର କେମିତି ତେଲରେ ଭଜା ହେଉଛି। ଆମ ବୋଉ ସେ କାମ କରୁଛି। ଦେଖନ୍ତୁ ତାକୁ ଟିକେ, ସେ ଟିକେ କ୍ୟାମେରା ଦେଖିକି ହସିଦେଲା। ଆଉ ଆଳୁ ରେଡ଼ି ହେଇଗଲା। ତାପରେ ତେଲ ଗରମ ହେଲା ପରେ ଯାହା ଯାହା ଚିକେନରେ ଫାଷ୍ଟ ପଡ଼େ, ପ୍ରଥମ ପ୍ରଣାଳୀ ଯାହା, ସେୟାକୁ ସବୁ ପଡ଼ିଗଲା। ତାପରେ ତାକୁ ଗୋଳା ହେଲା। ଲଙ୍କା କଲର୍ ପାଇଁ ପଡ଼ିଗଲା ଆଉ ସବୁ ସାମଗ୍ରୀ ବି ମିଶିଗଲା। ତା ସହିତ ପାଣି ବି ଟିକେ ଦିଆହେଲା। ତାପରେ ତାକୁ ଗୋଳା ହେଲା, ଗୋଳା ହେଲା, ଗୋଳା ହେଲା, ଗୋଳା ହେଲା। ତାପରେ ମସଲା ଦିଆହେଲା। ତାପରେ ଚିକେନ୍ ପଡ଼ିଗଲା ଆମର। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା 5-10 ମିନିଟ୍। ତାପରେ ତାକୁ ଟିକେ ଘୋଡ଼େଇ ଦେଲେ ଆମେ, ଯେହେତୁ ସେ ସିଝିବ, ତାକୁ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଚିକେନ୍ ତରକାରୀ ରେଡ଼ି। ତାକୁ ଆମେ ପରସି ଦେଲୁ ଆଉ ମୋ ବୋଉ ଖାଇକି ଫାଷ୍ଟ ରିଆକ୍ସନ୍